କୁମ୍ଭ ରାଶିର ବ୍ୟକ୍ତିମାନେ ଆସନ୍ତା 3 ଦିନ ସାଧାରଣ ବୋଲି ଭାବିବାର ଭୁଲ କରନ୍ତୁ ନାହିଁ। କାରଣ ଲଗ୍ନରେ ବସିଥିବା ରାହୁ ଏବଂ ଚତୁର୍ଥ ଭାବରେ ବସିଥିବା ଶୁକ୍ର ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼ ଆଣିବାକୁ ଯାଉଛନ୍ତି। ଏହି 3 ଦିନରେ 3ଟି ବଡ଼ ଖୁସି ଖବର ଆପଣଙ୍କୁ ଅପେକ୍ଷା କରିଛି। କିନ୍ତୁ ଏହା ସହିତ 3ଟି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଅନୁତାପ କରିବାକୁ ପଡ଼ିପାରେ। ଆଜିର ଏହି ଭିଡିଓ ସମ୍ପୂର୍ଣ୍ଣ ଭାବେ ଗ୍ରହମାନଙ୍କର ସ୍ଥିତି ଉପରେ ଆଧାରିତ ଏବଂ ଆଗାମୀ 3 ଦିନ ପାଇଁ ମୁଁ ଯାହା ବି କହିବି ତାହା ଗ୍ରହମାନଙ୍କର ଅବସ୍ଥାନ ଅନୁସାରେ ହିଁ ହେବ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ବିନା କାରଣରେ ଆପଣଙ୍କ ସମ୍ମୁଖକୁ ଆସିନାହିଁ। ନିଶ୍ଚିତ ଭାବେ ଏଥିରେ ଆପଣଙ୍କ ପାଇଁ ଏପରି କିଛି ମାର୍ଗଦର୍ଶନ କିମ୍ବା ପ୍ରତିକାର ରହିଛି ଯାହା ଆପଣଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆଣିଦେବ। ଯିଏ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ତାହାର ଭାଗ୍ୟ ସୌଭାଗ୍ୟରେ ବଦଳିଯିବ, କିନ୍ତୁ ଯିଏ ଏହାକୁ ଅଣଦେଖା କରିବ ଏହା 3 ଦିନରେ ରାହୁ ଏବଂ ଶନି ମିଶି ତାଙ୍କର କଠିନ ପରୀକ୍ଷା ନେବେ। ଆସନ୍ତା 72 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ଯେଉଁ ପ୍ରଥମ ଶୁଭ ଘଟଣାଟି ଘଟିବାକୁ ଯାଉଛି ତାହା ହେଉଛି ଆପଣଙ୍କ ପଞ୍ଚମ ଭାବରେ ଚନ୍ଦ୍ରଙ୍କର ଅବସ୍ଥାନ। ମନ ଏବଂ ଭାବନାର କାରକ ଚନ୍ଦ୍ର ଗୁରୁଙ୍କ ସହିତ ପଞ୍ଚମ ଭାବରେ ଅର୍ଥାତ୍ ବୁଦ୍ଧି ଓ ସନ୍ତାନର ଘରେ ରହିବ। ଆପଣଙ୍କର ଜୀବନରେ କି ପରିବର୍ତ୍ତନ ଆଣିବ ତାହା ଧ୍ୟାନ ଦେଇ ଶୁଣନ୍ତୁ। ଏଠାରେ ଚନ୍ଦ୍ର ମିଥୁନ ରାଶିରେ ବିରାଜମାନ ଅଛନ୍ତି, ଯାହାର ଅର୍ଥ ହେଉଛି ଏହି 3 ଦିନରେ ଆପଣଙ୍କ ମସ୍ତିଷ୍କ ବହୁତ ଦ୍ରୁତ ଗତିରେ କାମ କରିବ। ସାଧାରଣ ଲୋକମାନେ ଯାହା ଚିନ୍ତା କରିପାରନ୍ତି ନାହିଁ ତାହା ଚିନ୍ତା କରିବାର କ୍ଷମତା ଆପଣଙ୍କ ଭିତରେ ରହିବ। ଯେତେବେଳେ ମନ ଏତେ ପ୍ରଖର ରହିବ ସେତେବେଳେ ଆପଣଙ୍କ ମନକୁ ଅନେକ ନୂଆ ଆଇଡିଆ ବା ଚିନ୍ତାଧାରା ଆସିବ। ସେହି ଆଇଡିଆ ଗୁଡ଼ିକ ମଧ୍ୟରୁ ଯଦି ଆପଣ କୌଣସି ଗୋଟିଏ ସଠିକ୍ ଦିଗକୁ ଧରି କାମ କରନ୍ତି ତେବେ ସେଠାରେ ବସିଥିବା ଗୁରୁ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଆଦୌ ଚିନ୍ତା କରନ୍ତୁ ନାହିଁ। ବିଶେଷ କରି ଯଦି ଆପଣ କୌଣସି ଅନଲାଇନ କାମ କରୁଛନ୍ତି କିମ୍ବା ଆପଣ ଜଣେ ଛାତ୍ର, ତେବେ ଚନ୍ଦ୍ର ଏହି 3 ଦିନରେ କୌଣସି ଏକ ଉତ୍କୃଷ୍ଟ ଯୋଜନା ପ୍ରସ୍ତୁତ କରାଇ ପାରନ୍ତି। ଏହି କଥାକୁ ବୁଝି ରଖନ୍ତୁ ଯେ ଯୋଜନା ମାଧ୍ୟମରେ ଆପଣ ନିଜର କ୍ୟାରିୟରକୁ ଏକ ନୂଆ ଦିଗ ଦେଇପାରିବେ, ଯେଉଁଥିପାଇଁ ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ ଏବଂ ଅନ୍ୟମାନଙ୍କଠାରୁ ସମ୍ମାନ ପାଇବେ। ପ୍ରଥମ ଖୁସି ଖବର ଭାବରେ ଏହା ଜଣାପଡ଼ୁଛି ଯେ ଚନ୍ଦ୍ର ଆପଣଙ୍କ ଜୀବନରେ ନୂଆ ନୂଆ ଚିନ୍ତାଧାରା ବା ଆଇଡିଆ ନେଇ ଆସିବେ। ଆପଣଙ୍କ ମସ୍ତିଷ୍କ ଆପଣଙ୍କ ବୁଦ୍ଧିକୁ ପ୍ରଖର କରିବ। ଏହି 3 ଦିନରେ ଆପଣଙ୍କ ମନ ମଜବୁତ ହେବ ଏବଂ ଆପଣଙ୍କର ଭାବନା ସର୍ବଶ୍ରେଷ୍ଠ ରହିବ। ଦ୍ୱିତୀୟ ଖୁସି ଖବର ଯାହା ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ସେହି କଥାକୁ ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ଶୁକ୍ର ବର୍ତ୍ତମାନ ସୁଖ ସମ୍ପତ୍ତିର ଘରେ ବସିଛନ୍ତି। ଆସନ୍ତା 3 ଦିନରେ 15 ମଇ ପରେ ଏହା ମଧ୍ୟ ନିଜର ଚଳନ ବଦଳାଇବେ, କିନ୍ତୁ ବର୍ତ୍ତମାନ ଆଗାମୀ 3 ଦିନର କଥା ହେଉଛି କାରଣ ଏବେ ସେ ସମ୍ପତ୍ତିର ଘରେ ଅର୍ଥାତ୍ ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି। ଏହାର ପରିଣାମ ସ୍ୱରୂପ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଯେଉଁ ଦ୍ୱିତୀୟ ଖୁସି ଖବର ମିଳିବାକୁ ଯାଉଛି, ଆପଣଙ୍କର ଘରେ ପରିବେଶ ଅତ୍ୟନ୍ତ ଆନନ୍ଦଦାୟକ ରହିବ। ଜଣେ ବ୍ୟକ୍ତି ଯିଏ ଦିନରାତି କାମ କରେ, ପରିଶ୍ରମ କରେ, ଝାଳ ବୁହାଏ, ପରିଶ୍ରମ ପରେ ତାକୁ ଯେତେ ବି ଟଙ୍କା ମିଳୁନା କାହିଁକି, କିନ୍ତୁ ଘରକୁ ଫେରିବା ପରେ ଯଦି ସେ ଦେଖେ ଯେ ଘରର ପରିବେଶ ଠିକ୍ ନାହିଁ, ସମସ୍ତେ ପରସ୍ପରକୁ ଅପେକ୍ଷା କରୁଛନ୍ତି କିମ୍ବା ଝଗଡ଼ା କରୁଛନ୍ତି, ତେବେ ସେହି ବ୍ୟକ୍ତି ନିରାଶ ହୋଇଯାଏ ଓ ଭାଙ୍ଗି ପଡ଼େ। କିନ୍ତୁ ଆପଣଙ୍କ ପାଇଁ ଖୁସି ଖବର ଏହା ଯେ ଘରର ପରିବେଶ ବହୁତ ଖୁସିପୂର୍ଣ୍ଣ ରହିବ ଏବଂ ଯେତେବେଳେ ପରିବାରର ଲୋକମାନେ ହସୁଥିବାର ଓ ଏକାଠି ଥିବାର ଦେଖିବେ ସେତେବେଳେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଖୁସି କହିଲେ ନ ସରେ। କାରଣ ଆପଣଙ୍କର ଘର ଭାବରେ ଅର୍ଥାତ୍ ସୁଖ ସମ୍ପତ୍ତିର ଭାବରେ ଶୁକ୍ର ବସିଛନ୍ତି। ଶୁକ୍ର ପ୍ରେମ ଏବଂ ଆକର୍ଷଣର ପ୍ରତୀକ ଭାବରେ ଗଣାଯାନ୍ତି। ସେ ଆପଣଙ୍କର ଘରକୁ ଖୁସି ଆଣିବେ, ଆପଣଙ୍କ ପରିବାରକୁ ଏକଜୁଟ କରିବେ ଏବଂ ଏହା ପୁରୁଣା କଥାକୁ ଭୁଲିଯିବାର ସମୟ ତଥା ଘରେ ଏକ ହସ ଖୁସିର ପରିବେଶ ସୃଷ୍ଟି କରିବାର ସମୟ। ଏହା ସହିତ ଘରକୁ କୌଣସି ବିଳାସପୂର୍ଣ୍ଣ ଜିନିଷ ଆସିବାର ସମ୍ଭାବନା ରହିଛି, କାରଣ ଶୁକ୍ର ଆମ ମନକୁ ବିଳାସପୂର୍ଣ୍ଣ ଜିନିଷ ଆଡ଼କୁ ଆକର୍ଷିତ କରନ୍ତି। ତେଣୁ ସମ୍ଭାବନା ଅଛି ଯେ ଆପଣଙ୍କ ଘରକୁ ଗାଡ଼ି କିମ୍ବା କାର୍
ଆସିପାରେ। ଯଦି ଆପଣ ଅନେକ ଦିନରୁ ଯୋଜନା କରୁଛନ୍ତି ତେବେ ଆପଣଙ୍କର ସେହି ଯୋଜନା ଆଗକୁ ବଢ଼ୁଥିବାର ଦେଖାଯିବ। ଆପଣଙ୍କ ଘରର କୌଣସି ଜିନିଷ ଖରାପ ହୋଇଯାଇଥିଲା, ତାହା ଫ୍ରିଜ୍ ହେଉ ବା ଟିଭି କିମ୍ବା ଅନ୍ୟ କିଛି, ତାହା ଏକ ନୂଆ ରୂପରେ ନୂଆ ମଡେଲ ଏବଂ ନୂଆ ଜ୍ଞାନ କୌଶଳ ସହିତ ଆପଣଙ୍କ ଘରକୁ ଆସିପାରେ। କାରଣ ଶୁକ୍ର ଆପଣଙ୍କର ସୁଖ ସମ୍ପତ୍ତିର ଘରେ ବସିଛନ୍ତି, ଯିଏକି ଆକର୍ଷଣ ଏବଂ ପ୍ରେମର ପ୍ରତୀକ। ଏହା ସହିତ ଯଦି ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟ ଅନେକ ଦିନରୁ ଖରାପ ରହୁଥିଲା, ଯଦି ତାଙ୍କୁ ଆଣ୍ଠୁରେ ଯନ୍ତ୍ରଣା ଥିଲା, କୌଣସି ପ୍ରକାରର ଗଣ୍ଠି ବାତ ବା ଅନ୍ୟ କିଛି ସମସ୍ୟା ତାଙ୍କୁ ଘେରି ରହିଥିଲା, ତେବେ ଆସନ୍ତା 3 ଦିନ ମଧ୍ୟରେ ସେଥିରୁ ଅନେକ ଆଶ୍ୱସ୍ତି ମିଳିବ। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟରେ ଏବେ ଉତ୍ତମ ସୁଧାର ଆସିବ। କାରଣ ଚତୁର୍ଥ ଭାବ ଆମ ମାଙ୍କୁ ମଧ୍ୟ ପ୍ରତିନିଧିତ୍ୱ କରିଥାଏ। ତେଣୁ ମାତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସନ୍ତା 3 ଦିନରେ ଆପଣଙ୍କୁ ଭଲ ଫାଇଦା ଦେଖିବାକୁ ମିଳିବ। ତାଙ୍କ ସ୍ୱାସ୍ଥ୍ୟ ବହୁତ ସକାରାତ୍ମକ ରହିବ, ଯାହା ଆପଣଙ୍କ ମନକୁ ଖୁସି କରିଦେବ। କାରଣ ଆମ ପିତାମାତାଙ୍କ ଖୁସି ହିଁ ଆମ ଖୁସିର କାରଣ ଏବଂ ସେମାନେ ଯେତେବେଳେ ଦୁଃଖୀ ହୁଅନ୍ତି ଆମ ମନ ମଧ୍ୟ ଦୁଃଖୀ ହୋଇଯାଏ। ଏବେ ଆମେ ଆପଣଙ୍କୁ ତୃତୀୟ ବଡ଼ ଖୁସି ଖବର ବିଷୟରେ କହିବାକୁ ଯାଉଛୁ। ସେହି ତୃତୀୟ ଖୁସି ଖବରଟି ପ୍ରକୃତରେ କ'ଣ, ଏହା ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରି ଦିଅନ୍ତୁ। କାରଣ ଏପରି ଗ୍ରହ ସଂରଚନା ବାହାର କରିବା ପାଇଁ ଆମକୁ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ବଦଳରେ ଯେତେବେଳେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତି ସେତେବେଳେ ଆମକୁ ବହୁତ ଉତ୍ସାହ ମିଳେ ଏବଂ ଏହିଭଳି ଆହୁରି ଭିଡ଼ିଓ ଆଣିବା ପାଇଁ ପ୍ରେରଣା ମିଳିଥାଏ। ତେଣୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯିଏ ବି ହୃଦୟର ସହ ମନରେ ଜୟ ଶନିଦେବ ଲେଖିଦେବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ରାଶି ଅଧିପତି ଶନିଦେବଙ୍କ କୃପା ନିଶ୍ଚୟ ମିଳିବ। ତୃତୀୟ ଖୁସି ଖବର, ଯାହା ସବୁଠାରୁ ବଡ଼ ଖୁସି ଖବର, ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟ ଏବଂ ବୁଧ ବସିଛନ୍ତି। ଏହା କୌଣସି ସାଧାରଣ କଥା ନୁହେଁ। ଏହି କଥାକୁ ଗଣ୍ଠି ପକାଇ ରଖନ୍ତୁ, କାରଣ ତୃତୀୟ ଭାବ ହେଉଛି ଆମ ପରାକ୍ରମର ଘର, ଆମ ସାହସ ଏବଂ ଧୈର୍ଯ୍ୟର ଘର। ଏଠାରେ ସୂର୍ଯ୍ୟ ଉଚ୍ଚ ଅବସ୍ଥାରେ ବସିଛନ୍ତି। ମୋଟାମୋଟି ଭାବେ ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଏତେ ବୃଦ୍ଧି ପାଇବ ଯେ ଆପଣ ବଡ଼ରୁ ବଡ଼ ଆହ୍ୱାନକୁ ଅତି ସହଜରେ ପାର କରିଯିବେ। କୁହାଯାଏ ନା, ବେଳେବେଳେ ମଣିଷର ଆତ୍ମବିଶ୍ୱାସ ଏତେ କମିଯାଏ ଯେ ତାକୁ ସବୁଥିରେ ଭୟ ଲାଗେ କି ମୁଁ ଏହା କରିପାରିବି କି ନାହିଁ, ଏହା ମୋ ଦ୍ୱାରା ହେବ କି ନାହିଁ, କିମ୍ବା ମୁଁ କରିପାରିବି। କିନ୍ତୁ ଏବେ ଆପଣଙ୍କର ଆତ୍ମବିଶ୍ୱାସ ଶୀର୍ଷରେ ରହିବ। ଉଚ୍ଚ ଅବସ୍ଥାରେ ତୃତୀୟ ଭାବରେ ବସିଥିବା ସୂର୍ଯ୍ୟଙ୍କ କଥା ଧ୍ୟାନ ଦେଇ ଶୁଣନ୍ତୁ। ସେ ମଧ୍ୟ ଏଠାରେ କେବଳ 15 ମଇ ପର୍ଯ୍ୟନ୍ତ ଅଛନ୍ତି, ତାପରେ ସେ ଆଗକୁ ବଢ଼ିଯିବେ। କିନ୍ତୁ ବର୍ତ୍ତମାନ ଆସନ୍ତା 3 ଦିନରେ ତ ନିଶ୍ଚୟ ଫାଇଦା କରାଇବେ। ତେଣୁ ତୃତୀୟ ଖୁସି ଖବର ହେଉଛି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଅଧିକ ରହିବ ଏବଂ କଥା କହିବାର ଶୈଳୀରେ ଉନ୍ନତି ହେବ। ଯଦି ଆପଣ ପୂର୍ବରୁ ଲୋକଙ୍କ ଆଗରେ କହିବାକୁ ଭୟ କରୁଥିଲେ କି ମୁଁ 10 ଜଣଙ୍କ ମେଳରେ କିପରି କହିବି, ମୋତେ ତ ଭୟ ଲାଗୁଛି, ମୋ ଭିତରେ ସେତିକି ସାହସ ନାହିଁ, ତେବେ ସେହି ସାହସ ଦେବାର କାର୍ଯ୍ୟ ସୂର୍ଯ୍ୟ ଏବଂ ବୁଧ କରିବାକୁ ଯାଉଛନ୍ତି। କାରଣ ସୂର୍ଯ୍ୟ ଆତ୍ମବିଶ୍ୱାସ ବଢ଼ାନ୍ତି ଏବଂ ବୁଧ ବୌଦ୍ଧିକ କ୍ଷମତାର ବିକାଶ କରନ୍ତି। ତେଣୁ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଏବଂ କଥା କହିବାର ଶୈଳୀ ବା ଯୋଗାଯୋଗ କଳା ଏହି 3 ଦିନରେ ଏତେ ଭଲ ରହିବ ଯେ ଆପଣ ଯାହା ଚାହିଁବେ ତାହା ପାଇପାରିବେ। କାରଣ ମଣିଷର ବାଣୀରେ ଯଦି ସେହି ଶକ୍ତି ଆସିଯାଏ ଏବଂ ତା ଭିତରେ କଥା କହିବାର ଏପରି କଳା ବା ଯାଦୁ ଥାଏ, ତେବେ ସେ କେବଳ କଥା ମାଧ୍ୟମରେ ହିଁ ନିଜର ସବୁ କାମ ହାସଲ କରିନିଏ। ବିଶେଷ କରି ଯେଉଁମାନେ ମାର୍କେଟିଂ କିମ୍ବା କାଉନ୍ସେଲିଂ କାମ କରନ୍ତି ସେମାନଙ୍କ ପାଇଁ ଏହି 3 ଦିନ ଅତ୍ୟନ୍ତ ଚମତ୍କାର ରହିବ। କାରଣ ସୂର୍ଯ୍ୟ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରୁଛନ୍ତି ଏବଂ ବୁଧ ଆପଣଙ୍କ ବୌଦ୍ଧିକ କ୍ଷମତା ତଥା ଯୋଗାଯୋଗ କଳାକୁ ବହୁତ ଉପରକୁ ନେଇଯାଉଥିବାର ଦେଖାଯାଉଛି। କିନ୍ତୁ ଆମେ ଆପଣଙ୍କୁ କହିଥିଲୁ ଯେ 3ଟି ବଡ଼ ଖୁସି ଖବର ତ ଅଛି, କିନ୍ତୁ ଆପଣଙ୍କୁ 3ଟି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ, ନଚେତ
ନଚେତ୍ ସବୁକିଛି ନଷ୍ଟ ହୋଇଯିବ। ଯାହା କିଛି ମିଳିବାକୁ ଥିଲା ତାହା ହାତରୁ ଚାଲିଯିବ। ଯଦି ଆପଣ ଏହି ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଛନ୍ତି ତେବେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ପ୍ରକୃତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। କାରଣ 99% ଲୋକ ଏହିସବୁ ଭୁଲ ବାରମ୍ବାର କରନ୍ତି, ଯେଉଁଥିପାଇଁ ପରିଶ୍ରମର ଫଳ ମିଳେ ନାହିଁ। ମୁଣ୍ଡ ଉପରେ ଋଣ ହୋଇଯାଏ, ରାତିର ନିଦ ହଜିଯାଏ ଏବଂ ପରିବାରରେ କଳି ଝଗଡ଼ା ହୁଏ। ସେହି 3ଟି ସତର୍କତା ଆପଣଙ୍କୁ କ'ଣ ଅବଲମ୍ବନ କରିବାକୁ ହେବ? ପ୍ରଥମ ସତର୍କତା ହେଉଛି ଆପଣଙ୍କ ଲଗ୍ନ ଭାବରେ ରାହୁ ବସିଛନ୍ତି। ପ୍ରଥମ ଭାବରେ ରାହୁ ଭ୍ରମ ସୃଷ୍ଟି କରିବା ପାଇଁ ଜଣାଶୁଣା। ଏଠାରେ ମନକୁ ଅନେକ ପ୍ରକାରର ବିଚାର ଆସିବ। ଚନ୍ଦ୍ର ତ ଅନେକ ଚିନ୍ତାଧାରା ଆଣିବେ, କିନ୍ତୁ ରାହୁ ଭୁଲ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିପାରନ୍ତି। କୌଣସି ବି ସର୍ଟକଟ୍ ଚକ୍କରରେ ପଡ଼ନ୍ତୁ ନାହିଁ। ରାହୁ ଆପଣଙ୍କ ମନରେ ଲୋଭ ଆଣିବେ ଯେ ମୁଁ ଅଳ୍ପ ଶୀଘ୍ର ରୋଜଗାର କରିନିଏ କିମ୍ବା କୌଣସି ଶୀଘ୍ର ରାସ୍ତା ଧରିନିଏ ଯାହାଦ୍ୱାରା ମୋ କାମ ହୋଇଯିବ। କିନ୍ତୁ ଏହା ଏକ ଭ୍ରମଜାଳ, ଏକ ମାନସିକ ବିଭ୍ରଟ ଯାହା ରାହୁ ସୃଷ୍ଟି କରିବେ। ତେଣୁ ଆପଣ ନିଜର ଚିନ୍ତାଧାରା ଉପରେ କାମ କରନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ପରିଶ୍ରମ ଏବଂ ନିଷ୍ଠାର ସହିତ। ଆପଣଙ୍କୁ ସର୍ଟକଟ୍ ନେବାକୁ ପଡ଼ିବ ନାହିଁ ଏବଂ ଏପରି କୌଣସି ଭ୍ରମରେ ଛନ୍ଦି ହେବା ଉଚିତ ନୁହେଁ। ମୋତେ ତ ବହୁତ ଚିନ୍ତା ଲାଗୁଛି କି କ'ଣ ହେବ। କେହି ଜଣେ ହୁଏତ ଆସି ଆପଣଙ୍କୁ କହିବେ ଯେ ଏହି କାମରେ 10 ଜଣ ବର୍ବାଦ ହୋଇସାରିଛନ୍ତି, କିନ୍ତୁ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କୁ ଶୁକ୍ରଙ୍କ ଉପରେ ଏବଂ ସୂର୍ଯ୍ୟଙ୍କ ଉପରେ ବିଶ୍ୱାସ କରିବାକୁ ହେବ, କିନ୍ତୁ ରାହୁଙ୍କ ଭ୍ରମ ଉପରେ ବିଶ୍ୱାସ କରିବାକୁ ହେବ ନାହିଁ। ନିଜକୁ ଏତିକି ବୁଝାଇ ଦିଅନ୍ତୁ ଯେ ଯେତେବେଳେ କୌଣସି ବ୍ୟକ୍ତି ଆଗକୁ ବଢ଼େ ତାକୁ ଅଟକାଇବା ପାଇଁ 10 ଜଣ ଲୋକ ଜନ୍ମ ହୁଅନ୍ତି, କିନ୍ତୁ ସେମାନଙ୍କ କଥା ମାନି ଯିଏ ଫେରିଆସେ ତାର ଦିଗ ବିଗିଡ଼ିଯାଏ ଏବଂ ଯିଏ ସେମାନଙ୍କୁ ଅଣଦେଖା କରି ଆଗକୁ ବଢ଼ିଯାଏ ସେ ନିଜର ସ୍ୱପ୍ନକୁ ହାସଲ କରିନିଏ। ତେଣୁ ଆପଣଙ୍କୁ ଭ୍ରମରେ ପଡ଼ିବାକୁ ହେବ ନାହିଁ। ଆପଣଙ୍କର ଆତ୍ମବିଶ୍ୱାସ ସ୍ତର ବହୁତ ଭଲ ଅଛି, କିନ୍ତୁ ପରିଶ୍ରମକୁ ଅସ୍ତ୍ର କରି ହିଁ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଦ୍ୱିତୀୟ ସତର୍କତା ହେଉଛି ଏତିକି ବୁଝି ନିଅନ୍ତୁ ଯେ ରାଶି ଅଧିପତି ଶନିଦେବ ସବୁବେଳେ ଆପଣଙ୍କ ସହିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଶନି ଏବଂ ମଙ୍ଗଳଙ୍କର ଜ୍ୟୋତି ଆପଣଙ୍କ ଦ୍ୱିତୀୟ ଭାବରେ ଅର୍ଥାତ୍ ଧନର ଘରେ ସୃଷ୍ଟି ହେଉଛି। ଧନର ଘରେ ଶନି ଓ ମଙ୍ଗଳ ରହିବା ଅର୍ଥ ହେଉଛି ଶନି ଆପଣଙ୍କୁ ପରିଶ୍ରମୀ କରାଇବେ। ଟଙ୍କା ଆପଣଙ୍କ ପାଖକୁ ଆସିବ। ଏହି 3 ଦିନରେ ଟଙ୍କା ଆସିବାକୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ଏହା ଭାବନ୍ତୁ ନାହିଁ ଯେ ଚୁଟକି ବଜାଉ ବଜାଉ କୌଣସି କାମ ହୋଇଯିବ। ଏପରି ଆଦୌ ଭାବନ୍ତୁ ନାହିଁ। ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କୁ ଅର୍ଥ ପର୍ଯ୍ୟନ୍ତ ପହଞ୍ଚାଇ ନେଇଯିବେ ଏବଂ ପରିଶ୍ରମରୁ ହିଁ ଧନ ଆସିବ। କିନ୍ତୁ ଦ୍ୱିତୀୟ ଭାବ ଆମର କଥା କହିବା ଶୈଳୀ ବା ବାଣୀର ହୋଇଥାଏ। ତେଣୁ ବାଣୀ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଏଠାରେ ସେନାପତି ମଙ୍ଗଳ ମଧ୍ୟ ବସିଛନ୍ତି। ମଙ୍ଗଳ ଏଠାରେ କୌଣସି ନା କୌଣସି ପ୍ରକାରେ ଆପଣଙ୍କ ବାଣୀକୁ ବିଗାଡ଼ିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ଆପଣ ଯେଉଁ ବଡ଼ ଡିଲ୍ କରିବାକୁ ଯାଉଥିଲେ ତାହା ଆପଣଙ୍କର ଗୋଟିଏ ଭୁଲ ଶବ୍ଦ ପାଇଁ ଅଟକି ଯାଇପାରେ। ଯେଉଁ ବଡ଼ ଅର୍ଡର ମିଳିବାକୁ ଥିଲା ତାହା ଗୋଟିଏ ମିଛ କଥା ପାଇଁ ଅଟକି ଯାଇପାରେ। ଅପଶବ୍ଦ, ଖରାପ ଭାଷା କିମ୍ବା ଗାଳି ଗୁଲଜ ଠାରୁ ଦୂରେଇ ରୁହନ୍ତୁ, କାରଣ ମଙ୍ଗଳଙ୍କ ସ୍ୱଭାବ ହେଉଛି ଆମ ଭିତରେ ଉଗ୍ରତା ଓ କ୍ରୋଧ ସୃଷ୍ଟି କରିବା। କିନ୍ତୁ ଏହା ଆପଣଙ୍କ ହାତରେ ଅଛି ଯେ ଆପଣ ମଙ୍ଗଳଙ୍କ ଜାଲରେ ଫସିବାକୁ ଚାହୁଁଛନ୍ତି ନା ମୌନ ରହି ଶାନ୍ତିର ସହ ସବୁକିଛି ସମ୍ଭାଳିବାକୁ ଚାହୁଁଛନ୍ତି। ତୃତୀୟ ଏବଂ ଅନ୍ତିମ ସତର୍କତା ଯାହା ଅବଲମ୍ବନ କରିବାକୁ ଆମେ ପରାମର୍ଶ ଦେଉଛୁ ତାହା ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ଏହା ପରେ ଆମେ ଆପଣଙ୍କୁ 2ଟି ପ୍ରତିକାର ମଧ୍ୟ କହିବୁ। କେତୁ ଆପଣଙ୍କର ସପ୍ତମ ଭାବରେ ବସିଛନ୍ତି, ଯାହାକି ଆମ ଜୀବନସାଥୀ ଏବଂ ବୈବାହିକ ଜୀବନର ଘର। ଏହା ବ୍ୟବସାୟରେ ଅଂଶୀଦାର ବା ପାର୍ଟନରଙ୍କ ସହ ସମ୍ପର୍କର ଘର। ସେଠାରେ କେତୁ ବସିଥିବାରୁ ଏହା ଏକ ସ୍ପଷ୍ଟ ସଂକେତ ଦେଉଛି ଯେ ଆପଣଙ୍କ ଓ ଆପଣଙ୍କ ଜୀବନ ସାଥୀଙ୍କ ମଧ୍ୟରେ
ମନୋମାଳିନ୍ୟ ବା ଦୂରତା ସୃଷ୍ଟି ହୋଇପାରେ। କାରଣ କେତୁ ବିଚ୍ଛେଦ ପାଇଁ ଜଣାଶୁଣା। ଛୋଟ ଛୋଟ କଥାକୁ ବଢ଼ାନ୍ତୁ ନାହିଁ। ସେ କିଛି କହିବାକୁ ଚାହୁଁଥିଲେ ତାଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। କେବଳ ମୁଁ ହିଁ ଠିକ୍ ଏପରି ଜିଦ୍ କରନ୍ତୁ ନାହିଁ। ନିଜ ଶ୍ୱଶୁର ଘର ଲୋକଙ୍କ ବିଷୟରେ ଖରାପ କୁହନ୍ତୁ ନାହିଁ, ନଚେତ୍ ଝଗଡ଼ା ପରିସ୍ଥିତି ସୃଷ୍ଟି ହେବ। କେତୁ ଏଠାରେ ଦୂରତା ସୃଷ୍ଟି କରିପାରନ୍ତି, କିନ୍ତୁ ସେ ଆପଣଙ୍କୁ ଧାର୍ମିକ ମଧ୍ୟ କରିବେ। ଆପଣଙ୍କ ମନ ହେବ ଯେ ମୁଁ ମନ୍ଦିର ଯାଏ, ସେଠାକୁ ଗଲେ ଶାନ୍ତି ମିଳିବ। ମନ୍ଦିର ଯିବା ନିହାତି ଜରୁରୀ, କାରଣ ମନର ଶାନ୍ତି ହିଁ ଆମର କ୍ରୋଧ କମାଇଥାଏ, ଯାହା ଫଳରେ ଆପଣଙ୍କର କାମ ବିଗିଡ଼ିବାରୁ ବଞ୍ଚିଯାଏ। ଏବେ ଆମେ ଆପଣଙ୍କୁ 2ଟି ଉପାୟ କହିବାକୁ ଚାହୁଁଛୁ, ଯାହା ମଙ୍ଗଳ, ଶନି ଏବଂ ଲଗ୍ନରେ ବସିଥିବା ରାହୁଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରଥମ ଉପାୟ ଜାଣିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏଠାରେ ଆସିବ। ପ୍ରଥମ ପ୍ରତିକାର ହେଉଛି ଆପଣଙ୍କୁ ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯିବାକୁ ପଡ଼ିବ, କିନ୍ତୁ ସେଠାକୁ ଖାଲି ହାତରେ ଯିବେ ନାହିଁ। ହନୁମାନଜୀଙ୍କୁ ଏକ ମିଠା ପାନ ଅର୍ପଣ କରନ୍ତୁ। ଏହା ସହିତ ସେଠାରେ ବସି ଓମ୍ ହୁମ୍ ହନୁମନ୍ତେ ନମଃ ଏହି ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଶନି ଓ ମଙ୍ଗଳ ଆପଣଙ୍କର ପରୀକ୍ଷା ନେବେ ନାହିଁ, କ୍ରୋଧ ଆସିବ ନାହିଁ ଏବଂ ପରିଶ୍ରମର ଫଳ ମଧ୍ୟ ଶୀଘ୍ର ମିଳିବ। ଆପଣଙ୍କର ଧନ ଆଗମନ ପ୍ରକ୍ରିୟା ଶୀଘ୍ର ହେବାକୁ ଲାଗିବ। ଦ୍ୱିତୀୟ ପ୍ରତିକାରଟି ରାହୁଙ୍କ ପାଇଁ, କାରଣ ରାହୁ ଭ୍ରମ ସୃଷ୍ଟି କରନ୍ତି ଏବଂ ଆପଣଙ୍କୁ ବିଭ୍ରାନ୍ତ କରିବି କି ନାହିଁ ସ୍ଥିତି ଉପୁଜାନ୍ତି। ରାହୁଙ୍କୁ ସନ୍ତୁଳିତ କରିବା ପାଇଁ ଶିବଲିଙ୍ଗରେ ଜଳାଭିଷେକ କରିବା ଜରୁରୀ। 1 ଲୋଟା ଜଳ ନିଅନ୍ତୁ, ସେଥିରେ କିଛି କଳାରାଶି ମିଶାନ୍ତୁ ଏବଂ ଓମ୍ ନମଃ ଶିବାୟ କହି ପ୍ରତିଦିନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହାଦ୍ୱାରା କୌଣସି ବନ୍ଦ ବା ଧର୍ମ ସଙ୍କଟ ସୃଷ୍ଟି ହେବ ନାହିଁ ଏବଂ ଆପଣଙ୍କ ପାଇଁ ରାସ୍ତା ସରଳ ତଥା ନିଶ୍ଚିତ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏହି ରାଶିଫଳ ପସନ୍ଦ ଆସିଥାଏ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଜୀବନରେ କୌଣସି ସମସ୍ୟା ଅଛି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ତାର ସମାଧାନ ଦେବାକୁ ନିଶ୍ଚୟ ଚେଷ୍ଟା କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖିଦେବେ। ରହୁଛି, ଧନ୍ୟବାଦ।